हेलो फ्रेंड्स, राति 11:27 ହେଇଛି ବର୍ତ୍ତମାନ, ମାନେ 11:30 ରାତି ହେଲାଣି। ଆଉ ସମସ୍ତେ ଯାଇଛି ଯୁଆଡ଼େ ଶୋଇଛନ୍ତି। ଆଜି ଗୋଟେ ବଢ଼ିଆ ସିନ୍ ଆପଣମାନଙ୍କୁ ଦେଖିବେ। ଆଜି ତ ବାବୁ ନାହାନ୍ତି, ଦେଖନ୍ତୁ ସିନ୍ଟା। ପଦ୍ମାସୀ ଏଠି ଆସି ଚୁପ୍ ହୋଇ ଶାନ୍ତ ହୋଇ ଶୋଇଛି। ଏଠି ମୋର ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କି ଅବସ୍ଥାର, ପୁରା ଘୋଡ଼ି ହେଇକିରି ପୁରା ଆସିକିରି ଆମ ବେଡ଼୍ରେ ସୁଇଚ୍। ଏଇଟା ଆକ୍ଚୁଆଲି ସେପଟକୁ ଆମେ ମୁଣ୍ଡ କରୁନୁ, କାହିଁକିନା ସେପଟଟା କ'ଣ ଉତ୍ତର ଦିଗ, ଏପଟଟା ଦକ୍ଷିଣ ଦିଗ ବୋଲି ଆମେ ଏପଟ କରିକି ମୁଣ୍ଡ କରିକି ଶୋଇଛୁ। ଏଠି କ'ଣ ଉପାୟ ନାହିଁ ନା। ଆଉ ଇଏ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି ଆସିକିରି। ଏଠି ବାବା ନଥିଲେ ଯେଉଁ ମହାଖୁସି, ମୋର ଡ୍ରେସ୍ ପତ୍ର ମୋ ନାଇଟ୍ ସବୁ ପକେଇ ଦେଇକିରି ନିଜେ ମ୍ୟାଡ଼ାମ୍ ଶୋଇପଡ଼ୁଛନ୍ତି। ଲାଇଟ୍ ଅଫ୍ କର ମୋତେ। ବାବା ପଳେଇଲେ ତାର ଯେଉଁ ଖୁସି କହିଲେ ନ, ସେ ତାର ପୁରା ସୁବର୍ଣ୍ଣ ସୁଯୋଗ ଜୁଟି ଯାଇଛି। ନାଇଟ୍ ସ୍କିନ୍ କେୟାର ରୁଟିନ୍ଟା ମୁଁ କରିଦେଇଛି, ଆପଣମାନଙ୍କୁ ତ ଭିଡ଼ିଓ ଦେଇଥିଲି। ମୁଁ ପ୍ଲେନ୍ ଏମିତି କିଛି ଲଗାଏନି, ନାଇଟ୍ କ୍ରିମ୍ ଟିକେ ମାରେ, କ୍ଲିନ୍ଜର୍ ଟୋନର୍ ମଶ୍ଚରାଇଜର୍ ପରେ। ବ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି, ନାଇଟ୍ରୁ ହିଁ ଆପଣମାନଙ୍କ ସାଥିରେ। ଆପଣମାନଙ୍କୁ ସବୁ ମୋ ତରଫରୁ ଗୁଡ୍ ନାଇଟ୍, ପୁଣି ଦେଖା ହେବ କାଲି ସକାଳ ବେଳା। ଆପଣମାନେ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଏଠି ଗୋଟେ ସୁଇଚି ଦେଖନ୍ତୁ। ଆଜି ଟିକେ ସକାଳୁ ଉଠିବାକୁ ଲେଟ୍ ହେଇଗଲା, 7 ବାଜିଗଲା ଆଜି ଉଠିଲା ବେଳକୁ। ତାପରେ ମୁଁ ଟିକେ ଯୋଗା କରୁନଥିଲି ପୁରୀ ଗଲା ପୂର୍ବରୁ। ପୁରୀ ଯେଉଁ ଦିନ ଯାଇଥିଲି ମୁଁ, ସେଇଦିନଠୁ ଆଉ ମୁଁ ଯୋଗା କୌଣସି ମାନେ ଏକ୍ସଟ୍ରା ଆକ୍ଟିଭିଟି କିଛି କରୁନଥିଲି। ତ ମୁଁ ଆଜି ଟିକେ ଷ୍ଟାର୍ଟ କଲି, ଆଜି ଅଳ୍ପ କରି କଲି। ଜାଣିଥିବେ କେତେ ଦେହ ଦରଜ ହୋଇଯାଏ। ଉପମା ଟିକେ ବନେଇବି ଯାଉଛି, ଚୁଟିଟାକୁ ଜଷ୍ଟ ଟିକେ ଶୁଖାଉଥିଲି, ଚୁଟି ଶୁଖିଗଲାଣି। ତାପରେ ମେଡ଼ିସିନ୍ ଖାଇ ଯିବି ମୋ ନିଜ ଡ୍ୟୁଟିରେ, କିଚେନ୍ରେ ଯିବି, ବହୁତ ସାରା କାମ ରହିଯାଉଛି। ଆଉ ମାନେ ତାପରେ ଭିଡ଼ିଓ ଏଡ଼ିଟିଂ କରିବା, ବହୁତ ସାରା ପ୍ରେସର୍ରେ ମୁଁ ଅଛି, ତଥାପି ମୁଁ କରୁଛି। ଆପଣମାନେ ଜାଣିଥିବେ ମୁଁ ଟିକେ ମାନେ କିଛି ଭୁଲିବା ପାଇଁ ଏସବୁ କରୁଛି। ତ ସେ ଯାହା ହେଉ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଚ୍ୟାନେଲ୍ରେ ମୋର ନୂଆ, ସେମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦେବେ, କାରଣ ନ୍ୟୁ ଅପଡ଼େଟ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଡେରି ନ କରି ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ସୁଜି ଭାଜି ଦେଉଛି ମୁଁ, ତେଲ ଫୁଟଣ ଟିକେ ଦେଇଦେଇଛି, ଶୁଖିଲା ଲଙ୍କା ଟିକେ ଦେଇଦେଇଛି, ଦେଇଦେଉଛି ଅଦା ଟିକେ, ଅନ୍ୟମନସ୍କ ହେଇକିରି ଅଦା ଟିକେ ସଫ୍ଟ ହେଇଦେବି, ଚଳିବ ଗୋଟେ ତେଲ ଖାଇବା। ଆଳୁ ପକେଇ ଦେଉଛି, ଆଳୁ ଉପମା କହିଲେ ଖାଇବା ଦେଇଦେଉଛି। ଲୁଣ ଲୁଣ ଦେଲା ପରେ ଦେଇଦେଉଛି ହଳଦୀ ଗୁଣ୍ଡ, ଟିକିଏ ଭାଜିକି ଦେଇଦେବି ଏଥିରେ ପାଣି, ପାଣି ଦେଇ କଭର୍ କରିଦେବି। କିଛି ସମୟ ପରେ କଭର୍ ଖୋଲିକି ଦେଖୁଛି ଆଳୁ ସିଝିଗଲାଣି। ଆଧିରେ ପକେଇ ଦେଉଛି ସୁଜି, ସୁଜିଟାକୁ ପକେଇକିନା ମୁଁ ଏମିତି ଫେରେ ଘୋଡ଼େଇଦେବି ଟିକେ, ସେ ତା ଭିତରେ ଭିତରେ ହେଇଯିବ। ହେଇଯାଇଛି, ତା ଦେହରେ ଦେଇଦେଉଛି ଠୋପାଡ଼ି ଘିଅ, ସେ ସୁଜିଟା ଟିକେ ଘୋଡ଼େଇକି ରଖିଲେ ସେ ତାର ଫୁଲିଯାଏ ସୁଜିଟା। ମୁଁ ଆଉ କିଛି ସମୟ ରଖିଥାନ୍ତି, ଭୋକ ହେଲାଣି ଛୋଟ କ'ଣ ଲେଟ୍ ହେଇଗଲାଣି, ଆଜି 8 ହେଇଗଲା, ଭିଜିଗଲା ଉପମା, ଆଉ ତାଙ୍କୁ ସବୁ ଦେଇଦେବି। କେମିତି ହେଇଛି ଦେଖିଲୁ, ଥଣ୍ଡା ହେଇଗଲାଣି, ଦେଖିକିରି ଖା, ଗରମ ଅଛି। ଆରେ ମୁଁ ପୋଛି ଦେଇଥାନ୍ତି, ସେ ତାର ଫ୍ୟାନ୍ ବସି ପୋଛୁଛି, ଭାରି ଅପରିଷ୍କାର ଇଏ ହେଇଥିଲା ଆଜି ଫ୍ୟାନ୍। ଆଉ ସେ ତାର ପୋଛା ପୋଛି କରିଦେଉଛି, ମୁଁ ଖାଇକିରି ଆସିଲା ଭିତରେ ସେ ବେଡ଼ସିଟ୍ଟାକୁ ବେଡ଼୍ରୁ ବାହାର କରି ତାପରେ ଫ୍ୟାନ୍ଟାକୁ ପୋଛୁଛି। ଆଗ ସିନା ଫ୍ୟାନ୍ଟାକୁ ପୋଛି ଦେଇଥାନ୍ତୁ, ତାପରେ ବେଡ଼ସିଟ୍ ବାହାର କରିଥାନ୍ତୁ। ହଉ, ସେ ଫ୍ୟାନ୍ଟା ପୋଛି ସାରିଲାଣି, ମୁଁ ଏଇ ବେଡ଼୍ଟାକୁ ଟିକେ ସାଇଜ୍ କରିକି ବେଡ଼ସିଟ୍ଟାକୁ ପକେଇଦେବି। ବେଡ଼ସିଟ୍ଟା ସାଇଜ୍ କରି ପକେଇଦେଲେ ବେଡ଼୍ରେ ଭଲ ଲାଗିବ, ଟିକେ ଶାନ୍ତି ଲାଗିବ। ଆମେ ପୁରୀ ଆସିଲା ପରଠୁ ଆଉ କିଛି ବି କରିପାରିଲୁ।
ଏଠି ବାବୁ ଦେଇଦେଇ ଯାଇଥିଲେ ମାଛ ସେଦିନ ଟିକେ କରିଥିଲି ଦେଖିଥିବେ ଆଉ ଚାରି ପ୍ଲେଟ୍ ଚାଟି ଥୁଆ ହେଇଥିଲା ସେ ମାଛଟାକୁ ଟିକେ ପୋଡ଼ ପୋଡ଼ କରି ଭାଜି ଦେଉଛି ସେମାନେ ଟିକେ ବେଶୀ ପୋଡ଼ ପୋଡ଼ ହେଇକିରି ଖାଇବାକୁ ଭଲ ପାଆନ୍ତି ମାଛ ଏଇ ଜାଗାଟା ନା ଟିକେ ଅଏଲ୍ ଥାଏ ମାଛର ତ ମୁଁ ଏଇ ଜାଗାଟାକୁ ଟିକେ ଭଲ କରି ଟିକେ ଏମିତି ଲୁହା ଗଡ଼ିଆରେ ଭାଙ୍ଗି ଦେଇକି ଟିକେ ଭାଜି ଦେଉଛି ଚାରି ପିସ୍ ହେଇଯିବ ମୁଁ ଭାବୁଛି ଆଜି ରାତିରେ ମୁଁ ନହେଲେ ମାଛ ତରକାରୀ ଭାତ ଖାଇଦେବି ରୁଟି ଖାଇବାକୁ ଦେଖିପାରୁଛି ମାଛ ପୁରା ପୋଡ଼ ପୋଡ଼ ହେଇଗଲାଣି ଏଗୁଡ଼ା ସବୁ ବାହାର କରିଦେଉଛି ଏବେ ମୁଁ ଆଳୁ ପକାଇ ଦେଉଛି ଲୁଣ ହଳଦୀ ଦେଇକିରି ମୁଁ ଆଳୁଟାରେ ପକାଇ ଦେଇଥିଲି କିନ୍ତୁ ଏବେ ଦେଖୁଛି ଡାଇରେକ୍ଟ ଦେଇକିରି କରିଦେଇଛି ଟିକେ ଖାଲ କରିକି ଦେଇଦେଉଛି ପାଞ୍ଚ ଟଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି ଏବେ ଫୁଟିଗଲାଣି ମୁଁ ଆଳୁ କେମିତି ଟିକେ ଜାକି ଦେଇକି ତା ଉପରେ ଘୋଡ଼େଇଦେବି କିଛି ଆଉ ଆଳୁ ଭଜା ହେଇଗଲେ ତା ଦେହରେ ମସଲା ଦେଇ କରିବି କଞ୍ଚା ଆମ୍ବ ଦେଇକି ମାଛ ଝୋଳ କରିବାକୁ କହିଲେ ମୁଁ ଜିରା ସୋରିଷ ଦେଇକିରି କରିଦେଇଥାନ୍ତି କିନ୍ତୁ ମୋର ଯେଉଁ ଛୋଟ ଗ୍ରାଇଣ୍ଡର୍ଟା ନା ଖରାପ ହେଇଯାଇଛି ତ ସେମାନଙ୍କୁ ଦିଆହେଇଯାଇଛି କଲ୍ ଦିଆହେଇଯାଇଛି ମୁଁ କହିଲି ମାନେ ବେଳା ଟିକେ ଖରାପ ଥିଲେ ସବୁକିଛି ଖରାପ ହୁଏ ୱାସିଂ ମେସିନ୍ଟା ବି ଖରାପ ହେଇଯାଇଛି ଛୋଟ ଇଏଟା ବି ଖରାପ ହେଇଯାଇଛି ତ ମୁଁ ତାଙ୍କୁ କଲ୍ ଦିଆହେଇଛି ସେପର୍ଯ୍ୟନ୍ତ କହିଲେ ଜାର୍ଟା ଆସିଗଲେ ଦେବୁ ବୋଲିକି କହିଛନ୍ତି କାଲି ମୁଁ ଫୋନ୍ କରିଥିଲି ଆଉ ସେଥିପାଇଁ ମୁଁ ଜିରା ସୋରିଷ ଦେଇ କରୁନି ଜିରା ସୋରିଷ ଦେଇ କଲେ ଆହୁରି ବଢ଼ିଆ ଲାଗିଥାନ୍ତା ବାବାକୁ ମେସେଜ୍ କରୁଛୁ ହେଇଗଲାଣି ଆମ୍ବ ଦେଇଦେଉଛି ଆମ୍ବକୁ ଟିକେ ଭାଜିଦେଲି ତାପରେ ହେଉଛି ଆଧିରେ ଦେଇଦେବି ପିଆଜ ରସୁଣ ଅଦା ଏଇ ମଝିଟାରେ ଦେଇଦେବି ପିଆଜ ରସୁଣ ଅଦା ଗୋଟା ପିଆଜ ରସୁଣ ଅଦା ଗୋଟା ଟିକେ ଦେଇଦେଉଛି ଏବେ ମୁଁ ଦେଇଦେଉଛି ଜିରା ଗୁଣ୍ଡ ଗୋଟେ ଚାମଚ ଧନିଆ ଗୁଣ୍ଡ ଗୋଟେ ଚାମଚ ଏମିତି ଟିକେ କରିଦେଉଛି ଆଉ ମୁଁ ତ ଏମିତି କରେ ମସଲା ମାନେ ଜିରା ସୋରିଷ ଦେଇକିରି ବି କରେ ଆଉ ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ କହିବେ ଆଉ ଯଦି କେମିତି ହୁଏ ଆଉ ରେଡ୍ ଲଙ୍କା ଚାରି ପାଞ୍ଚଟା ଥିଲା ମୁଁ ପକାଇ ଦେଉଛି ଏବେ ମୁଁ କଭର୍ କରିଦେବି ମୁଁ ଭଲ କରି କଷିଦେବି ଲଙ୍କା ଗୁଣ୍ଡ ମୁଁ ଦେଇନି ମୋର ଟିକେ ଲଙ୍କା ଗୁଣ୍ଡ ଆଣିଦେବି ଏଥିରେ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଆଉ ମୋତେ ଭଲ କରି କଷିଦେବି ଭଲ କରି କଷିଦେଇଛି ମୁଁ ଏବେ ମୁଁ ପାଣି ଦେଇଦେଉଛି ଏବେ ଦେଇଦେଉଛି ଲୁଣ ତାପରେ ବି ବହୁତ ସାରା କପଡ଼ା ରହିଲାଣି କପଡ଼ା ଗୁଡ଼ାକ ଆଜି ବହୁତ ସାରା ଧୋଇବି ବାଥରୁମ୍ ଦୁଇଟା ଆଗ ବାଥରୁମ୍ ଧୋଇବି ତାପରେ ଯାଇକି ଯିବି ଗାଧେଇବୁ ନହେଲେ ଗାଧେଇବାକୁ ଯାଇପାରୁନି ସବୁ କାମ ଆଜି ଛିଡ଼େଇ ଦେବି ସେ ନଥିଲେ ନା ଗୋଟେ ସୁବିଧା ହୁଏ ମୁଁ ମୋର ମୋ କାମ ତକୁ କରିଦେବି ମୁଁ ଧୋଇଲା ମାନେ ମୁଁ ଚୁଟି ଧୋଇବି ଆଉ ପୁରୀରୁ ଆସିଲା ପରେ ଟିକିଏ ଥଣ୍ଡା ଲାଗିଯାଇଥିଲା ଇଚ୍ଛା ହେଉନଥିଲା ମାନେ ପାଣିଟା ଚେଞ୍ଜ ହେଲା ନା ମୁଁ ପୁରୀରୁ ଯାଇଥିଲି କୋଣାର୍କରେ ବାହାଘର ଥିଲା କୋଣାର୍କ ଯାଇଥିଲି ପୁରୀ କୋଣାର୍କ ତାପରେ ମୋ ସାଙ୍ଗ ଘର ତାପରେ ହୋଟେଲ ଏମିତି ସବୁ ହେଇକିରି ମୋତେ ପୁରା ପାଣି ଟାଇପର ସେପଟେ ହେଇଯାଇଛି ଆଉ ବହୁତ ଥଣ୍ଡା ଲାଗିଯାଇଛି ମୁଁ କ'ଣ କହୁଥିଲି ଚୁଟିଟାକୁ ଧୋଇପାରିନଥିଲି ଆଜି ଚୁଟିଟାକୁ ଟିକେ ୱାଶ୍ କରିବି ଦିଦି ଆସିଲେ ତୁ ଯାହାରି ଆଉ ମାଛ ତରକାରୀଟା ଫୁଟିଲାଣି ଏବେ ଦେଇଦେଉଛି ମୁଁ ଏଇ ଯେଉଁ ଭଜା ମାଛ ରଖିଥିଲି ପକାଇ ଦେଉଛି ଆଜି ଟିକେ ଗରମ ମସଲା ଗୁଣ୍ଡ ଝୋଳ ମାରିଦେବି ବେଶୀ ଟିକେ ଝୋଳ ହେଇଯାଇଛି ଆଉ ଇଏ ହେଇଗଲା ଆମର ମାଛ ତରକାରୀ ମାଛ ତରକାରୀ ଏଠି ହେଇଗଲା ପୁରା ମୁଁ ଗ୍ୟାସ୍ ଚୁଲି ଅଫ୍ କରିଦେଲି ଆଉ ଏଠି ଭାତ ଫୁଟୁଛି ଭାତ ଗ୍ୟାସ୍ଟା ବି ଅଫ୍ କରିଦେବି ଆସିଲେ ଗାଳିଦେବି ଭାତ ଏବେ ମୁଁ ଗାଧେଇକିରି ଆସିଲି ଯାଉଛି କପଡ଼ା ଗୁଡ଼ା ଶୁଖେଇବି ବହୁତ ସାରା କପଡ଼ା ମାନେ ବେଡ଼ସିଟ୍ ଦେଖନ୍ତୁ ପୁରା ବେଡ଼ସିଟ୍ ଗୁଡ଼ା ସବୁ କାଚିକି ଥିଲି ଆଜି ତ ସେ ବେଡ଼ସିଟ୍ ଗୁଡ଼ା ସବୁ ଶୁଖେଇବି ତାପରେ ଯାଇକିରି ଖାଇଦେବି ସରିଲା କାମ ଖାଇ ପିଇକିରି ବାସନ ଧୁଆଧୁଇ କରିଦେଲେ ଗ୍ୟାସ୍ ପୋଛି ଦେଇଛି ମୁଁ ସବୁ ଭାତ ତରକାରୀ ସବୁ କରିସାରେ ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦିଏ ତାପରେ ଯାଇ ଗାଧାଏ କାରଣ ବାଥରୁମ୍ କାମ ବହୁତ ଥିଲା ଦୁଇ ଦୁଇଟା ବାଥରୁମ୍ ଧୋଇବାକୁ ଏତେ ଇଜି ନୁହେଁ ମୁଁ ଦୁଇ ଦିନ ଛଡ଼ା ବାଥରୁମ୍ ଧୁଏ ସବୁଦିନ ଧୁଏନି ପ୍ରତି ଦୁଇ ଦିନରେ ବାଥରୁମ୍ଟାକୁ ୱାଶ୍ କରିଦେଲେ ମୋତେ ଭଲ ଲାଗେ ଶାନ୍ତି ଲାଗେ ନହେଲେ ମୋତେ ଭଲ ଲାଗେନି ଯାଇକି ମୁଁ ତାହେଲେ ଶୁଖେଇ ଦିଏ ଆପଣମାନଙ୍କ ସାଙ୍ଗେ କଥା ହେଉଛି ପିଲାମାନେ କ'ଣ ଟିଭି ବି ଦେଖୁଥିଲି ମୁଁ ସେଠି ଗଡ଼ି ପଡ଼ୁଥିଲି ପ୍ରଚଣ୍ଡ ଖରା ହେଉଛି ଆଉ ଭଲ ଲାଗୁନି କିଛି ଆଉ ମୋତେ ଟିଭି ଦେଖିବାକୁ ବହୁତ ବୋର୍ ଲାଗେ ଦେଖିଲେ ଟିକିଏ କୌଣସି ଚ୍ୟାନେଲ୍ ଫ୍ୟାନେଲ୍ ଟିକିଏ ଦେଖେ ମାନେ କମେଡ଼ି ଚ୍ୟାନେଲ୍ କି ଓଡ଼ିଆ ନ୍ୟୁଜ୍ ଏବେ ଆଜିକାଲି ମୋତେ କାହିଁକି ଟିକିଏ ଭଲ ଲାଗୁଛି ଆଉ ୟୁଟ୍ୟୁବ୍ରେ କେତେଟା ନ୍ୟୁଜ୍ ଆସୁଛି ଓଡ଼ିଶାର ତ ମୁଁ ସେଗୁଡ଼ା ବସି ଦେଖୁଛି ଅଭ୍ୟାସ ଛାଡ଼ି ହେଇଛି କିନ୍ତୁ ୱାଶିଂ ମେସିନ୍ରେ କପଡ଼ା କଚା ହେଉଥିଲା ସବୁବେଳେ ଏବେ ମାନେ ହାତରେ କାଚିବାକୁ ପଡ଼ୁଛି ଭାରି କଷ୍ଟ ହେଉଛି ମୁଁ ଆଙ୍କୁ କହୁଥିଲି ମୁଁ ବୋଲି
ଡାକି ଦିଅ ସେ ଲୋକଗୁଡ଼ାକ ଏତେ ଆସୁନାହାନ୍ତି ଏଠିକି, ଆମେ ଟିକେ ଭିତରେ ଜାଗାରେ ଅଛୁ। ମାନେ ଆମେ କଲ୍ କରି କରି ଥକିଲାଣି, 3 ଥର କଲ୍ କଲାଣି। ମଝିରେ ଗୋଟେ ଥର ଆସିଥିଲେ, ସେ ଛୋଟ ଝିଅଟା ଏକୁଟିଆ ଥିଲା, ସେ ତାକୁ ମୁଁ ମନା କରିଦେଇଥିଲି। ମୁଁ କିନ୍ତୁ ମନା କରିଦେ, ବରଂ ପଛରେ କଲ୍ ଦେବି। ଏବେ କଲ୍ ଆମେ ଗୋଟେ ମାସ ହେଲାଣି ଅଲରେଡ଼ି ଦେଲାଣୁ, ସେ କାହିଁ ଆଉ ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ବାବୁ ବି ଭାରି ଅବହେଳା କରିଦେଉଛନ୍ତି, ଜମା ଇଏ ଟିକେ ଶୁଣୁନାହାନ୍ତି। ମୁଁ କହିଲି ତମେ କାଛ କପଡ଼ା କାଛୁଥିଲେ, ଏବେ ମୋତେ ହିଁ ପଡ଼ିଯାଇଛି ଆଜି। ଆଉ ମୋର ଯେଉଁ ପିଠି ଦେଇ ପେନ୍ ଉଠୁଛି, ହାତ ଫାତ ସବୁ ପେନ୍ ହେଲାଣି। ଦେଖେ ସେମାନେ କ'ଣ କରୁଛନ୍ତି ଜୁନିଆକ, ସେ ତ ଟିଭି ଦେଖୁଥିଲେ। ବୁବୁ କ'ଣ କରୁଛୁ ତୁ, ପଢ଼ୁଛୁ? ଏଠି ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବସି ପାଠ ପଢ଼ୁଛି। କହିଲେ ମାମା ସେ ବସି ପଢ଼ାଶୁଣା କରୁଛି, ଆଉ ଗୋଟେ କ'ଣ କରୁଛି ଜାଣି ଠକ ଭାବି। ଏଇ ଦେଖନ୍ତୁ କ'ଣ ଏଠି ବାହାର କରୁଛୁ, କ'ଣ କ'ଣ କିଛି ନୁହେଁ, କ'ଣ କରୁଛୁ ଦେଖି, କ'ଣ କରୁଛୁ ଫ୍ରିଜ୍ରେ କିଛି ଅଛି ବୋଧେ ତାର। ତାକୁ ଯଦି ବୋର୍ ଲାଗିଲା ତାହେଲେ ସେ ଫ୍ରିଜ୍ ଖୋଲେ। ଆଉ ଫ୍ରିଜ୍ରେ ଆଜି କ'ଣ ଅଛି କିଛି, ତମେ କ'ଣ ଅଛି ଦେଖି, ଆରେ ପଛପଟେ ଦେଖା ଦେଖା ଦେଖନ୍ତୁ, ଫୁଟି ପାଇଛି ସେ କେତେ ଲୁଚେଇକିରି ମତେ ରଖିଛି, ତାର ମନ ହଉଛି ଟିକେ ଫୁଟିଯିବ ଫୁଟି ପି। ବଦମାସ ପିବ ନା, ମୋ ପିଇବାକୁ ଇଚ୍ଛା ନାହିଁ, ଟିକେ ଚା କରିବି ଯାଉଛି, ଚା ପିଇବି। ଚୋରକୁ ଦେଖନ୍ତୁ ଚୋର, ଏଇଟା ମୋ କୃଷ୍ଣ ବଇଁଶୀ ଫୁଙ୍କୁଛି, ମାଜା 2-3ଟା ଆଣିକି ରଖିଦେଇଥିଲି, ସେ ଘୋଷିକି ପିଉଛି ଗୋଟି ଗୋଟି କରି। ଖରାବେଳର କାମ ତାର। ଆଉ ବ୍ଲଗ୍ଟିକୁ ନ ପଡ଼ି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।